ନମସ୍କାର। ପଦ୍ମାବତୀ ମିଶ୍ରର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜିର ବିଷୟବସ୍ତୁ ବସନ୍ତ ଋତୁଜା। ଋତୁରାଜ ଆଗମନରେ ଚଳଚଞ୍ଚଳ କିଶୋରୀ ହୃଦୟରେ ଥିବା ସ୍ୱଚ୍ଛ, ଶାନ୍ତ, ସରଳ, ନିର୍ମଳ, କୋମଳ ମନରେ ସ୍ୱର୍ଗର ଅପସରା ରାଜକୁମାରୀଟିଏ ପରି ସୁନ୍ଦର ମନଟିଏ ଅଜାଣତରେ ଚଳଚଞ୍ଚଳ ପ୍ରଜାପତି ଭଳି ପ୍ରେମିକ ପ୍ରେମିକା ଅନ୍ୱେଷଣରେ, ପ୍ରେମିକର ପ୍ରତୀକ୍ଷାରେ ତନ୍ମୟ, ବିମୁଗ୍ଧ, ବିଦଗ୍ଧ ହୁଏ। ଯୌବନର ପ୍ରଥମ ପାହାଚରେ, ଫଗୁଣର ଫୁଲସରରେ ପ୍ରାଣରେ ପୁଲକ ହଜିଯାଏ ମନ, ମଜିଯାଏ ମନ ଏକ ଅଜଣା ରାଜ୍ୟରେ, ଅବର୍ଣ୍ଣନୀୟ ଖୁସିର ସନ୍ଧାନରେ। ପୁଷ୍ପିତ କଳିକା ପ୍ରଥମ ମଳୟ ସ୍ପର୍ଶରେ ଭଲ ପାଇବ ସେ ବସନ୍ତର ମଳୟ ପବନକୁ। ଅବାନ୍ତର ଭାବାନ୍ତର ପ୍ରକୃତିର ଅନବଦ୍ୟ ଅବଦାନର ବଦାନ୍ୟତାରେ ଅମ୍ଳଜାନ ଆଧିପତ୍ୟ ବିସ୍ତାର କରେ କୋଣ ଅନୁକୋଣରେ, ସାରା ସୃଷ୍ଟିରେ ମନମୁଗ୍ଧକର ପରିବେଶ। ବସନ୍ତର ପ୍ରଭାବ ବିସ୍ତାର, ଆତ୍ମୀୟତା ଭାବ, ବିଶ୍ୱାସ ଉନ୍ମେଷର ହର୍ଷ ଉଲ୍ଲାସରେ, ଭାବପ୍ରବଣତା ପ୍ରକାଶରେ, ପ୍ରୟାସର ଅନନ୍ତ ପରିସୀମା ବୃଦ୍ଧି। ବସନ୍ତର ଆଗମନରେ ପତ୍ର, ଫୁଲ, ଫଳ, ଗଛ ଡାଳର ନୂତନତ୍ୱ ବିସ୍ତାରିତ, ଅଙ୍କୁରିତ ହେବ। ସୁନ୍ଦର ନବଯୌବନ ସବୁଜିମାରେ ପରିପୂର୍ଣ୍ଣ ପୃଥିବୀ ମାତା ବସନ୍ତର ଆଗମନ ଧ୍ୟାନମଗ୍ନ କରେ। ଶୀତଳ ସମୀର ଦକ୍ଷିଣ ଦିଗରୁ ହେବାରୁ ପ୍ରବାହମାନ। ବସନ୍ତ ପଞ୍ଚମୀ କାନେ କାନେ କହେ ମାଘବନ୍ତୀ ବସନ୍ତର ଆଗମନ। କେବଳ ଏ ଦଲକାଏ ପବନ। ପଶ୍ଚିମ ତାନରେ, ପଞ୍ଚମ ତାନରେ କୋଇଲିର କୁହୁ କୁହୁ ସ୍ୱର। ବଉଳ ପେନ୍ଥାର ସୁବାସରେ ମହକିତ ଗ୍ରାମ, ବନ, କାନନ, ତରୁଲତା, ଜୀବକୁଳ ପ୍ରାଣ। ମହୁଲିଆ ଶୀତର ସ୍ୱଳ୍ପତା ଆଧିପତ୍ୟ ବିସ୍ତାର କରି ପ୍ରତ୍ୟୁଷର ସୁଖ ନିଦ୍ରାରେ, ତପସ୍ୱୀର ତପ ଭଗ୍ନ କରି ନିର୍ବାଣର ପ୍ରଦୋଷ କାଳରେ, ଅନ୍ତରାତ୍ମା ଦଗ୍ଧ କରି ସାଧନାକୁ ଭଗ୍ନ କରି ବସନ୍ତର ପୁଷ୍ପ ବିମଣ୍ଡିତ ସତେ କି, ସତେ କି ବା ସ୍ୱର୍ଗର ଅମରାବତୀ ଏ ପୁରପଲ୍ଲୀ। ଫଗୁ ଖେଳର ଖେଳରେ, ଫଗୁଣର ରଙ୍ଗ ଅବିରରେ, ରାଧାକୃଷ୍ଣ ଦୋଳ ଗୋବିନ୍ଦ ବିମାନରେ, ବିଭୁ ପ୍ରେମରେ, ରଙ୍ଗ ବେରଙ୍ଗର ପୁଷ୍ପ ସମ୍ଭାରରେ ଋତୁରାଜ ବସନ୍ତର ଆଗମନକୁ ସ୍ୱାଗତ ସମ୍ବର୍ଦ୍ଧନା କରେ। ଧନ୍ୟବାଦ। ଜୟ ଜଗନ୍ନାଥ।